आमे पिलादिने बहुत प्रकार गल्प शुणीचु। ସେହି ବିଭିନ୍ନ ପ୍ରକାର ଗଳ୍ପ ମଧ୍ୟରୁ ବିଷ୍ଣୁ ଶର୍ମାଙ୍କ କୃତ ପଞ୍ଚତନ୍ତ୍ର ଅନନ୍ୟ ଥିଲା। ପଣ୍ଡିତ ବିଷ୍ଣୁ ଶର୍ମାଙ୍କ କୃତ ପଞ୍ଚତନ୍ତ୍ର କେବଳ ଭାରତରେ ନୁହେଁ ସମଗ୍ର ବିଶ୍ୱରେ ବହୁ କାଳରୁ ଆଦୃତ ହୋଇ ଆସିଛି। ମୂଳ ସଂସ୍କୃତରୁ ଫରାସୀ, ଇଟାଲୀୟ, ଇଂରାଜୀ, ହିନ୍ଦୀ, ଉର୍ଦ୍ଦୁ, ପାରସୀ, ହିବ୍ରୁ ଆଦି ଦେଶ ବିଦେଶର ଅନେକ ଭାଷାରେ ଏହାର ଅନୁବାଦ ହୋଇସାରିଛି। ଏହା ଏକ ଅତ୍ୟନ୍ତ ଲୋକପ୍ରିୟ ଗଳ୍ପ ସଂକଳନ। ପଞ୍ଚତନ୍ତ୍ରର ମୂଳ କଥା ଗୁଣାଢ୍ୟଙ୍କ ଦ୍ୱାରା ରଚିତ ବୃହତ୍ କଥା ନାମକ ଗ୍ରନ୍ଥ ଉପରେ ଆଧାରିତ। ଉକ୍ତ ଗ୍ରନ୍ଥର କିଛି ପ୍ରସଙ୍ଗକୁ ନେଇ ପଣ୍ଡିତ ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ରର ରଚନା କରିଛନ୍ତି। ଗୁଣାଢ୍ୟଙ୍କର ସମୟ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀ ବୋଲି କୁହାଯାଏ। ପୂର୍ବ କାଳରେ ଦାକ୍ଷିଣାତ୍ୟରେ ମହିଳାରୋପ୍ୟ ନାମରେ ଗୋଟିଏ ନଗର ଥିଲା। ସେଠାରେ ବହୁତ ଦାନ ପୁଣ୍ୟ କରୁଥିବା କଳ୍ପବୃକ୍ଷ ସମାନ ରାଜା ଅମର ଶକ୍ତି ରାଜତ୍ୱ କରୁଥିଲେ। ସେହି ରାଜାଙ୍କର ବହୁ ଶକ୍ତି, ଅନନ୍ୟ ଶକ୍ତି, ଉଗ୍ର ଶକ୍ତି ନାମକ ତିନି ଗୋଟି ପୁଅ ଥିଲେ। କିନ୍ତୁ ସେମାନେ ବଡ଼ ମୂର୍ଖ ତଥା ଅବିବେକୀ ଥିଲେ। ନମ୍ରତା କ'ଣ ଜାଣିନଥିଲେ। ଏଥିପାଇଁ ରାଜା ବଡ଼ ଚିନ୍ତିତ ଥିଲେ। ବହୁ ବିଚାର ଆଲୋଚନା ପରେ ନିଜର ବିଦ୍ୱାନ ମନ୍ତ୍ରୀ ସୁମତିଙ୍କ କହିବା ଅନୁସାରେ ରାଜକୁମାରମାନଙ୍କର ଶିକ୍ଷାର ଭାର ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ହାତରେ ଅର୍ପଣ କରି ରାଜା ଆଶ୍ୱସ୍ତ ହେଲେ। ବିଷ୍ଣୁ ଶର୍ମା ରାଜକୁମାରମାନଙ୍କର ଅଧ୍ୟୟନ ପାଇଁ 5 ଅଧ୍ୟାୟ ବିଶିଷ୍ଟ ପଞ୍ଚତନ୍ତ୍ର ନାମକ ଗ୍ରନ୍ଥ ପ୍ରସ୍ତୁତ କଲେ, ଯାହାଦ୍ୱାରା କି ରାଜକୁମାରମାନଙ୍କ ପାଠ ପଢ଼ିବା ପାଇଁ ଆଗ୍ରହ ବଢ଼ିବ। ତେଣୁ ପଞ୍ଚତନ୍ତ୍ରରେ ପଶୁପକ୍ଷୀମାନଙ୍କ ବିଷୟରେ ରୋଚକ କାହାଣୀମାନ ସଂକଳିତ ହୋଇଅଛି। ଆଜିର ମନୋବୈଜ୍ଞାନିକମାନେ ଗବେଷଣା କରି ବୁଝିପାରିଛନ୍ତି ଯେ ଶିଶୁମାନଙ୍କ ଭିତରେ ସ୍ୱଭାବତଃ ପଶୁପକ୍ଷୀମାନଙ୍କର କାହାଣୀ ପ୍ରତି ଅଧିକ ରୁଚି ଦେଖାଯାଏ। ଏହି ତଥ୍ୟକୁ ଶହ ଶହ ବର୍ଷ ପୂର୍ବେ ଜଣେ ଭାରତୀୟ ବିଦ୍ୱାନ ପଞ୍ଚତନ୍ତ୍ରର ରଚୟିତା ପଣ୍ଡିତ ବିଷ୍ଣୁ ଶର୍ମା ଭଲ ରୂପେ ବୁଝିପାରିଥିଲେ। ଏହି ତଥ୍ୟ ଉପରେ ଭିତ୍ତି କରି ସେ ଯେଉଁ କଥା ସାହିତ୍ୟ ପ୍ରସ୍ତୁତ କଲେ, ତାହା ବିଶ୍ୱର ଏପର୍ଯ୍ୟନ୍ତ ପ୍ରସ୍ତୁତ କରାଯାଇଥିବା ସମସ୍ତ ବାଳ ସାହିତ୍ୟ ମଧ୍ୟରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ପଞ୍ଚତନ୍ତ୍ରର ଏହି ସରଳ ଓ ସହଜ ଓଡ଼ିଆ ଭାଷାନ୍ତରଣ ପାଠକମାନଙ୍କ ପାଇଁ, ବିଶେଷ କରି କୋମଳମତି ବାଳକ ବାଳିକାମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଏଥିରେ ମନମୁଗ୍ଧକର କାହାଣୀ ମାଧ୍ୟମରେ ନୀତିଶିକ୍ଷାର ଅତ୍ୟନ୍ତ ଲୋକପ୍ରିୟ ଏହି ପୁସ୍ତକଟି ପାଠକମାନଙ୍କ ପାଇଁ ନିଶ୍ଚୟ ରୂପରେ ଉପାଦେୟ ହେବ ବୋଲି ସନ୍ଦେହ ନାହିଁ। ବିଷ୍ଣୁ ଶର୍ମାଙ୍କ ଲିଖିତ ସେହି 5 ଗୋଟି ଅଧ୍ୟାୟ ମଧ୍ୟରୁ ଆଜି ଆମେ ମିତ୍ରଭେଦ ଅଧ୍ୟାୟରେ ପ୍ରଥମ ଗଳ୍ପ ପଢ଼ିବା। ପ୍ରଥମ ଗଳ୍ପଟିର ନାମ ସିଂହ ଓ ବଳଦ। ସିଂହ ଓ ବଳଦ। ଗୋଟିଏ ପ୍ରାଚୀନ ସହରର କଥା। ବର୍ଦ୍ଧମାନ ନାମକ ଜଣେ ଧନୀ ବ୍ୟବସାୟୀ ସେହି ସହରରେ ରହୁଥିଲେ। ଦିନେ ରାତିରେ ସେ ଶୋଇ ଶୋଇ ଭାବିଲେ, ମୋତେ ଆହୁରି ଅଧିକ ଧନ ରୋଜଗାର କରିବା ଦରକାର। କାରଣ ଯାହା ପାଖରେ ଅଧିକ ଧନ ଥାଏ ସମସ୍ତେ ତା'ର ବନ୍ଧୁ ହେବା ପାଇଁ ଭଲ ପାଆନ୍ତି ଏବଂ ସମାଜରେ ସେ ସମ୍ମାନ ପାଏ। ବ୍ୟବସାୟୀଟି ଏଭଳି ଚିନ୍ତା କରି ମନେ ମନେ ଅତର ବ୍ୟବସାୟ କରିବା ପାଇଁ ଯୋଜନା କଲା। ଦିନେ କେତେ କ'ଣ ଜିନିଷ କିଣି ଗୋଟିଏ ରଥରେ ଲଦି ଦିଶାବର ନାମକ ସହର ଆଡ଼କୁ ଯାତ୍ରା ଆରମ୍ଭ କଲା। ସେହି ସୁନ୍ଦର ରଥଟିକୁ 2ଟି ହୃଷ୍ଟପୃଷ୍ଟ ବଳଦ ଟାଣୁଥିଲେ। ବଳଦ ଦୁଇଟିର ନାଁ ଥିଲା ସଞ୍ଜୀବକ ଏବଂ ନନ୍ଦକ। ରାସ୍ତାରେ ଯମୁନା ନଦୀ ପଡ଼ିଲା। ନଦୀକୂଳ ରାସ୍ତା ବହୁତ ପଙ୍କ କାଦୁଅରେ କଦର୍ଯ୍ୟ ହୋଇଥାଏ। ସଞ୍ଜୀବକର ଗୋଡ଼ ସେ କାଦୁଅରେ ପୋତି ହୋଇ ଭାଙ୍ଗିଗଲା। ରଥ ଅଟକିଗଲା। ବର୍ଦ୍ଧମାନର ମନ ଭାରି ଖରାପ ହୋଇଗଲା। ବଳଦ ଦୁଇଟି ତା'ର ବଡ଼ ପ୍ରିୟ। 3 ଦିନ ପର୍ଯ୍ୟନ୍ତ ସେ ସେଠାରେ ବଳଦଟିକୁ ଜଗି ରହିଲା। ତା ସାଙ୍ଗରେ ଥିବା ଲୋକମାନେ ଏଥିରେ ବ୍ୟସ୍ତ ହୋଇ କହିଲେ, ଆପଣ ଏହି ବଳଦଟି ପାଇଁ ଏଠାରେ କେତେ ଦିନ ଏମିତି ରହିବେ? ଏହି ପାଖ ଜଙ୍ଗଲରେ ବହୁତ ହିଂସ୍ର ଜନ୍ତୁ ଅଛନ୍ତି। ଏଠାରେ ଅଧିକ ସମୟ ରହିବା ଆମ ପାଇଁ ବିପଦପୂର୍ଣ୍ଣ। ଆପଣ ଏଠି ସାମାନ୍ୟ ବଳଦଟିଏ ପାଇଁ ତା'ଠାରୁ କେତେ ଗୁଣରେ ଅଧିକ ମୂଲ୍ୟବାନ ଜିନିଷଗୁଡ଼ିକୁ ନଷ୍ଟ କରୁଛନ୍ତି କାହିଁକି? ସାଙ୍ଗରେ ଥିବା ଲୋକମାନଙ୍କର କଥା ବ୍ୟବସାୟୀର ମନକୁ ପାଇଗଲା। ଗୋଡ଼ ଭାଙ୍ଗି କଷ୍ଟ ପାଉଥିବା ବଳଦଟି ପାଖରେ 2 ଜଣ ଲୋକଙ୍କୁ ଜଗାଇ ଦେଇ ସେମାନେ ଆଗକୁ ଚାଲିଲେ। ଲୋକ 2 ଜଣ ଭାବିଲେ ଯେ ଏହି ବଣ ଜଙ୍ଗଲିଆ ଜାଗାରେ ଜୀବନ ନିରାପଦ ନୁହେଁ। ତେଣୁ ସେମାନେ ବଳଦ ସଞ୍ଜୀବକକୁ ସେଠାରେ ଛାଡ଼ି ଦେଇ ବର୍ଦ୍ଧମାନ ପାଖରେ ତା ପରଦିନ ପହଞ୍ଚିଗଲେ। ବ୍ୟବସାୟୀକୁ ମିଛରେ କହିଲେ ସେମାନଙ୍କର ବହୁ ଚେଷ୍ଟା ସତ୍ତ୍ୱେ କଷ୍ଟ ପାଇ ପାଇ ସଞ୍ଜୀବକ ମରିଗଲା।
ଆପଣ ତାକୁ ବହୁତ ସ୍ନେହ କରୁଥିଲେ, ତେଣୁ ଆମେ ଯତ୍ନର ସହିତ ତାକୁ କବର ଦେଇ ଆସିଲୁ। ଏହା ଶୁଣି ଦୟାଳୁ ବ୍ୟବସାୟୀର ମନ ବଡ଼ ଦୁଃଖ ହେଲା, କିନ୍ତୁ ଏଥିରେ ସେ କ'ଣ ବା କରିପାରିବ ଭାବି ଚୁପଚାପ ମନ ଭିତରେ ରହିଗଲା। ତେଣେ ସଞ୍ଜୀବକ ଯମୁନା ନଦୀ କୂଳରେ ପଡ଼ି ପଡ଼ି କେତେଦିନ ପରେ ସୁସ୍ଥ ହୋଇ ଉଠିଲା। ଧୀରେ ଧୀରେ ଜଙ୍ଗଲର ଘାସପତ୍ର ଆଦି ଚରିବା ଆରମ୍ଭ କଲା। ଏପରି କିଛି ଦିନ ଗଲା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା ଏବଂ ତା'ର ପୂର୍ବ ଶକ୍ତି ଫେରି ଆସିଲା। ଜଙ୍ଗଲ ସାରା ସେ ଶିଙ୍ଗରେ ମାଟି ତାଡ଼ି ଗର୍ଜନ କରି ବୁଲୁଥାଏ। କଥାରେ ଅଛି, ରଖେ ହରି ତ ମାରେ କିଏ। ଦିନକର କଥା, ସେହି ନଦୀକୂଳକୁ ଜଙ୍ଗଲର ରାଜା ସିଂହ ପାଣି ପିଇବା ପାଇଁ ଆସିଲା। ସିଂହର ନାଁ ପିଙ୍ଗଳକ। ସିଂହଟି ପାଣି ପିଇବା ପାଇଁ ନଦୀକୁ ଯେମିତି ଓହ୍ଲାଇଛି, ସଞ୍ଜୀବକର ଘୋର ଗର୍ଜନ ଶୁଣିପାରିଲା। ଏଭଳି ବିକଟାଳ ଗର୍ଜନ ଶୁଣି ସିଂହଟି ବହୁତ ଡରିଗଲା। ଆଉ ପାଣି ପିଇବ କ'ଣ, ଚୁପଚାପ ଫେରିଗଲା। କିନ୍ତୁ ଏକଥା କାହାକୁ ନ କହି ନିଜ ମନ ଭିତରେ ରଖିଲା। ତା'ର ସାଙ୍ଗସାଥି ଚାକର ବାକର ସମସ୍ତଙ୍କୁ ଏକାଠି ପାଖରେ ରହ ବୋଲି ଆଦେଶ ଦେଲା। ଦମନକ ଏବଂ କରକଟ ନାଁରେ ଦୁଇଟି ବିଲୁଆ ମଧ୍ୟ ସେମାନଙ୍କ ଭିତରେ ଥାନ୍ତି। ସେମାନଙ୍କର ବାପା ସିଂହର ମନ୍ତ୍ରୀ ପଦରେ ରହି କାମ କରୁଥିଲେ, କିନ୍ତୁ ସିଂହ ରାଜା ତାଙ୍କୁ କିଛି ବଡ଼ ପଦବୀରେ ରଖି ନଥିଲେ। ତଥାପି ସେ ଦୁଇଜଣ ସିଂହର ପଛେ ପଛେ ସବୁବେଳେ ବୁଲୁଥାନ୍ତି। ଦମନକ କରକଟକୁ ଡାକି ଧୀରେ ଧୀରେ କହିଲା, ଆରେ ଆମ ରାଜା ପାଣି ପିଇବାକୁ ତ ନଦୀକୁ ଯାଇଥିଲେ, କିନ୍ତୁ ପାଣି ନ ପିଇ କାହିଁକି ଫେରି ଆସିଲେ? ଆଉ ଆମ ସମସ୍ତଙ୍କୁ ଏକାଠି କାହିଁକି ରହିବାକୁ କହିଲେ? କରକଟ କହିଲା, ସେଥିରେ ଆମର କ'ଣ ଯାଏ ଆସେ? ଯେ ଅନ୍ୟର କଥାରେ ମୁଣ୍ଡ ପୁରାଏ, ତା'ର ବୋକା ମାଙ୍କଡ଼ ଭଳି ମରିବା ହିଁ ସାର ହୁଏ। ଦମନକ କହିଲା, ଆରେ ସେ କଥାଟା ପୁଣି କ'ଣ କହିଲୁ? ଭିଡ଼ିଓଟି ବହୁତ ବଡ଼ ହୋଇଯାଉଥିବାରୁ ବୋକା ମାଙ୍କଡ଼ ଗଳ୍ପଟି ମୁଁ ଆସନ୍ତା ଭିଡ଼ିଓରେ କହିବି।